पूजा पूजा कमिटी एवं संपादक सचिव संपादक अजय प्रधान संपादक अजय प्रधान सहजा को अनुरोध करूँ पंचायत निर्वाचन ରୁବିନା ବେହେରା ମଞ୍ଚ ପାଖକୁ ଆସନ୍ତୁ ଆପଣଙ୍କର ସମ୍ପର୍କୀୟ ଏଠି ବନ୍ଧୁ ଅପେକ୍ଷା କରିଛି ବର୍ତ୍ତମାନ ବମି ଖାଉ ଦୁର୍ଗା ପୂଜା କମିଟିକୁ ଭୁବନେଶ୍ୱର ଭଟାଣି ଉତ୍ସବ କରିଛି ଏବଂ ଆମର ସଭାପତି ପ୍ରକାଶ ସେନା ଏବଂ ସାଧାରଣ ସମ୍ପାଦକ ଆମ ସହିତ ଦୁର୍ଗା ପୂଜା କମିଟି ସଭାପତି ଏବଂ ପରିଡ଼ା ଏବଂ ସମ୍ପାଦକ ସଭା ଦିଅନ୍ତୁ ଅତି ସୁନ୍ଦର ଭାବରେ ଯେଉଁ ମେଳା ଆସିଛି Hey!